नमस्कार आसंतु आज बुली आसीबा भुवनेश्वर ठारु 30 किलोमीटर दूर रे अवस्थित जनमतरे गंगा ठारु भी पुरुणा घाट त्रिवेणी घाट ओ यहार महात्म्य विषय रे जानिबा ओ यहार प्राकृतिक सौंदर्यर आनंद नेबा। आशा करूछु आजर ट्रावेल भिडटी आपंको भल लगे जदि भल लगी तेब भिडटी को लाइक करने सहित सेयार करेंगे और जदि चैनल को सब्सक्राइब करना तेज सब्सक्राइब कर। भुवनेश्वर कल्पना छकरु उत्तरा छक होउछि 10 किलोमीटर उत्तरा छकरु बालीपाटणा 14 किलोमीटर एहा परे बनमालीपुर होउछि 6 किलोमीटर एहा परे पड़िबो त्रिवेणी घाट। ପ୍ରାଚୀପୀଠ ଏଠି ସବୁ ପ୍ରାଚୀକୂଳରେ ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀ ବି ଅଛନ୍ତି। ଏ ଜାଗାରେ ଗଙ୍ଗା ଯମୁନା ସରସ୍ୱତୀ ତିନିଟା ନଦୀରୁ ଗୋଟେ ବର୍ତ୍ତମାନ ଇଏ ଅଛି ଗୁପ୍ତରେ ଅଛି ସେ କଳିଯୁଗ ଶେଷ ହେଲେ ବାହାରିବ। ଏଠି 12 ବଜେ ଅଛନ୍ତି 12 ହାଟେ ଖଣ୍ଡା ଧରି ସେ ମିଳିତ ସଂହାର କରିବେ। ଏ ପାଖରେ ଅଛି ଆଜ୍ଞା ଶିଆଳି ନଟା ଯେଉଁଠିକି ଭଗବାନ ଅନ୍ତର୍ଧ୍ୟାନ ଇଏ କରିଥିଲେ ତାକୁ ଯାରା ସବୁର ବିନ୍ଧିଥିଲା ଏଇଠି ସେ ଗଛ ମୁଣ୍ଡ ଉପରେ ଆପଣ ଦେଖିପାରିବେ। ତାପରେ ଏ ଜାଗାରେ ସାବଣୀ ପାଣି ଏଠୁ ଯାଏ ବାକି ଅସ୍ଥି ବିସର୍ଜନ ଶ୍ରାଦ୍ଧ ପିଣ୍ଡ ବି ଏଠି ହୁଏ ତାପରେ ଅସ୍ଥି ବିସର୍ଜନ ହୁଏ ଆଉ ଘର ପ୍ରତିଷ୍ଠା ହେଲେ ଏଇଠୁ ବି ପାଣି ଯାଉଛି ଯଜ୍ଞ ହେଲେ ବି ଏଇ ଜାଗାରୁ ପାଣି ଯାଉଛି। ଏ ଜାଗାଟା ବହୁତ ଆଜ୍ଞା ବିଖ୍ୟାତ ଏଠି ଥରେ ବୁଡ଼ ପକାଇଲେ ଯେତିକି ଧର୍ମ ଗଙ୍ଗାରେ 100 ଥର ପକାଇଲେ ବି ଧର୍ମ ନାହିଁ। ଏଠି ହେଉଛି ଇଏ ହେଉଛି ପ୍ରାଚୀପୀଠ ଆଜ୍ଞା। Thank you.
ଏଠାରେ ଆମର ତର୍ପଣ କରାଯାଉଛି। ପ୍ରାଚୀ ହେଉଛି ବହୁତ ପୁରୁଣା ନଦୀ, ଏଥିପାଇଁ ବହୁତ ଭକ୍ତମାନେ ଏଠି ଆସନ୍ତି, ସ୍ନାନ କଲେ ଆମର କୁଷ୍ଠ ରୋଗରୁ ପ୍ରାପ୍ତ ପାଆନ୍ତି। ଆମର ଏଇଟା ତ୍ରିବେଣୀ ଅମାବାସ୍ୟା ଠାରୁ ମାନେ ବଡ଼ ଯାତ୍ରା ହୁଏ, ଏତେ ବର୍ଷକ ବାରମାସୀ ଭକ୍ତଙ୍କର ଭିଡ଼ ଲାଗିଛି। Thank you.
ଆପଣଙ୍କ ନାଁଟା? ମୋ ନାଁ ଦିଜବର ପଣ୍ଡା। ଆପଣଙ୍କ ଘର? ବାହାପୁର। ଆଚ୍ଛା, ମନ୍ଦିର ଯେଉଁ ଅଛି ତ୍ରିବେଣୀ ହାଟ ମନ୍ଦିର, ଆଜ୍ଞା, ଠାକୁରଙ୍କ ନାଁ କ'ଣ? ଏ ଅନ୍ତର୍ଯ୍ୟାମୀନାଥ ଜଗନ୍ନାଥ ମନ୍ଦିର। ଠାକୁରଙ୍କ ଉପରେ ଟିକେ କହିବେ, ତ୍ରିବେଣୀ ହାଟ ଉପରେ କହିବେ। ଏ ଯାହା ହେଉଛି ପରମ୍ପରା ଜାଗା, ଆଜ୍ଞା, ବହୁତ ପୁରୁଣା ଯୁଗର କଥା ଅଛି ଏଠି। ଏଠି ଆମର ହନୁମାନ ମନ୍ଦିର ଅଛନ୍ତି, ମହାଦେବଙ୍କ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ହେଉଛି ପ୍ରସିଦ୍ଧ ହେଲା ଜଗନ୍ନାଥ ମନ୍ଦିର। ଇଏ ଘାଟ ହେଲା, ତ୍ରିବେଣୀ ଘାଟ ହେଲା ପୁରାତନ ଘାଟ। ଏଇଟା ଗଙ୍ଗାଠାରୁ ଜନମତରେ ଗଙ୍ଗାଠାରୁ ହଜାର ବର୍ଷ ବଡ଼ ବୋଲି ଲୋକମାନେ କୁହନ୍ତି। ତାପରେ ଏଠି ଅସ୍ଥି ବିସର୍ଜନ, ପିଣ୍ଡଦାନ, ଆମର ଚୁଟି ପକାଇବା, ତାପରେ ବିଭିନ୍ନ ପ୍ରକାର ନିର୍ବନ୍ଧର ବିବାହର ସବୁ ପ୍ରକାର ଏଠି ସିଷ୍ଟମ୍ ରହିଛି। ରୋଷେଇବାସଠୁ ଆରମ୍ଭ କରି ଖାଇବା ପିଇବା ଭଲ ମନ୍ଦ ସବୁ ସୁଚାରୁ ରୂପେ ଏଠି କାର୍ଯ୍ୟ କରାଯାଏ। ସେଠି ଅସ୍ଥି ବିସର୍ଜନ ଯେଉଁ ହେଉଛି, ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ ହେଉଛି, ସେଠି କଲେ କ'ଣ ମିଳିବ? ସେଟା ପୁଣ୍ୟକର୍ମ ମିଳିବ, ଯେମିତି ଆମର ଗଙ୍ଗାରେ ଯାଇକିରି ଅସ୍ଥି ବିସର୍ଜନ କରିକି ଆସି ପିତୃଲୋକଙ୍କର ସୁଧାର ପାଇଁ ବା ମୁକ୍ତି ପାଇବା ପାଇଁ। ଏଠି ପ୍ରାଚୀ ହେଉଛି ଗଙ୍ଗାଠାରୁ ହଜାର ବର୍ଷ ବଡ଼ ପୁରାତନ ଜାଗା। ଏ ଜାଗାରେ ଅସ୍ଥି ବିସର୍ଜନ କଲେ ପିତୃପୁରୁଷମାନେ ମୁକ୍ତି ପାଆନ୍ତି ବୋଲି ଆମେ ପୌରାଣିକ ମତରେ ରହିଛି। ତାପରେ ପିଣ୍ଡଦାନ ହେଉଛି ମାସିକିଆ, ଯେଉଁ ବର୍ଷିକିଆ ଆମର ପିଣ୍ଡଦାନ ଏଠି ବି କରାଯାଉଛି। ସବୁ ପ୍ରକାର ନିର୍ବନ୍ଧଠୁ ବିବାହ ପର୍ଯ୍ୟନ୍ତ ସବୁ ତ ଚାଲିଛି ଏଠି। ଆଚ୍ଛା, ତାହେଲେ ଗଙ୍ଗାରେ ପକାଇଲେ ଯେତିକି ପୁଣ୍ୟ ମିଳିବ, ଏଇ ତ୍ରିବେଣୀ ଘାଟରେ ପକାଇଲେ ତାଠାରୁ ଅଧିକା ପୁଣ୍ୟ ମିଳିବ ବୋଲି ଆମେ ପୁରାଣ ମତ।